ଏ ସରକାରଙ୍କ ତରଫରୁ ହେଇଛି ଭୋଟକୁ ଆଦରିବା ପାଇଁ, ଏ ସେବା କରିବା ପାଇଁ। ଆ ପୁ ଆମର ଡିମାଣ୍ଡ ଆଗରୁ କରିଛୁ, ଆଜି କରିଛୁ, ଆଜି ମଧ୍ୟ ଯେଉଁ ପ୍ରସ୍ତାବ ଆସୁଛି ଆମେ ଆଲୋଚନାରେ ଭାଗ ନେବୁ, ଡିମାଣ୍ଡ କରିବୁ। ଆମେ ଡିମାଣ୍ଡ କରିଥିଲୁ ଜନଗଣନା ଅନୁସାରେ OBC ବଛାଯାଉ ଏବଂ 50% ମିନିମମ୍ ରଖାଯାଉ, 27% ରାଜ୍ୟ ସରକାର ରଖିଛନ୍ତି, ଦିଲ୍ଲୀ ସରକାର ରଖିଛନ୍ତି, କିନ୍ତୁ କାଲି ଅର୍ବନରେ 50% ଆଣିଛନ୍ତି। ଆମେ ଡିମାଣ୍ଡ କରୁଛୁ ପଞ୍ଚାୟତ ସ୍ତରରେ, ଅର୍ବନ ସ୍ତରରେ 50% ମିନିମମ୍ ରଖାଯାଉ, OBC 27% ରଖାଯାଉ, ପିଲା ଆଡ଼ମିସନରେ 27% ରଖାଯାଉ, ଚାକିରି କ୍ଷେତ୍ରରେ ଆପଏଣ୍ଟମେଣ୍ଟ କ୍ଷେତ୍ରରେ ଆମର ଡିମାଣ୍ଡ ଆଗରୁ କରିଛୁ ଆଜି ମଧ୍ୟ ଯେଉଁ ପ୍ରସ୍ତାବ ଆସୁଛି ଆମେ ଆଲୋଚନାରେ ଭାଗ ନେବୁ, ଡିମାଣ୍ଡ କରିବୁ। OBC 50% କର, ମ୍ୟୁନିସିପାଲିଟି ଇଲେକ୍ସନରେ ଏବଂ ପଞ୍ଚାୟତ ଇଲେକ୍ସନରେ କେବଳ 27 ପଢ଼ିବା ପାଇଁ ପିଲାମାନଙ୍କ ପାଇଁ କୋଟା କର ଏବଂ ଚାକିରି କରିବା ପାଇଁ କୋଟା କର, ଆମର ଡିମାଣ୍ଡ ହେବ ଏଇଆ। ଆଉ ସରକାର ବିଚାର କରିବେ ବୋଲି ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି। ହଁ ମୁଁ କରିବି, ଏଥିରେ ଆମେ ଡିମାଣ୍ଡ କରିଥିଲୁ, ମୁଁ କହିପାରୁନି କିନ୍ତୁ ମୁଁ ଡିମାଣ୍ଡ କରିଥିଲି। ଏଇଆ କଲେ ଆମ ଲୋକ ପାଇବେ, ଆମେ ଆରଆର 56% OBC 50 ଯଦି ହେଲା ଆମ ଲୋକମାନେ ଉପକାର ପାଇବେ, 27% ହେଲେ ଆମ ପିଲାମାନେ ଆଡ଼ମିସନରେ ସୁଯୋଗ ପାଇବେ, ଚାକିରିରେ ପାଇବେ, ମୁଁ ସମର୍ଥନ କରିବି। ହଁ ହଁ ପଛୁଆ ବର୍ଗକୁ ନେଇକି ସେ ରାଜନୀତି କରୁଛନ୍ତି, ଆଣିଛନ୍ତି ବିଲ୍ ପ୍ରସ୍ତାବ ଆଣିଛନ୍ତି ଭୋଟକୁ ଆଦରିବା ପାଇଁ, ମ୍ୟୁନିସିପାଲିଟି ଭୋଟଟା ମୁଣ୍ଡ ଉପରେ, ପଞ୍ଚାୟତ ଭୋଟଟା ମୁଣ୍ଡ ଉପରେ, ସେ ଭୋଟରେ କେମିତି ରଣନୀତିରେ ପାସ୍ କରିବେ, ରାଜନୀତି କରିକିରି ଭୋଟ ପାଇଁ OBC ନାଁରେ ଇଏ ଆୟୋଜନ କରିଛନ୍ତି। ଏ ସରକାରଙ୍କ ତରଫରୁ ହେଇଛି ଭୋଟକୁ ଆଦରିବା ପାଇଁ, ଏ ସେବା କରିବା ପାଇଁ। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।